ବାଲେଶ୍ୱର ଜିଲ୍ଲା ଶେରଗଡ଼ ନିକଟ ଭୂଇଁପଡ଼ାଠାରେ ନେସନ ପ୍ରାଇଡ୍ର ଦିବ୍ୟ ମନ୍ଦିର ବୃଦ୍ଧା ଆଶ୍ରମରେ ଦୀପାବଳି ପାଳନ ହୋଇଯାଇଛି। ସଭାପତି ଜନ୍ମଞ୍ଜୟ ଶତପଥୀଙ୍କ ସହଯୋଗରେ ବୃଦ୍ଧ ବୃଦ୍ଧାମାନେ ଅତୀତର ଦୁଃଖକୁ ଭୁଲି ସୁରୁଖୁରୁରେ ଦୀପ ଜାଳି ଝରାବତୀ ଲଗାଇ ଦୀପାବଳି ପାଳନ କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଆଶ୍ରମ ପରିସର। ନିଜ ସନ୍ତାନଙ୍କଠାରୁ ନିର୍ଯାତିତ ହୋଇ ବୟସର ଅପରାହ୍ନରେ କଷ୍ଟକୁ ଦୂର କରି ଖୁସିରେ ଦୀପାବଳି ପାଳନ କରିଛନ୍ତି ଅନ୍ତେବାସୀ।